ଓଡ଼ିଶାରେ କଳ୍ପନା ଦାସଙ୍କ ମରଶରୀର ସକାଳ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଛି। ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କ୍ରୀଡ଼ାମନ୍ତ୍ରୀ ଓ ସଚିବ ମଧ୍ୟ କଳ୍ପନାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକଙ୍କ ପାଖକୁ। ପ୍ରିୟ, ଭୁବନେଶ୍ୱରରେ ପହଞ୍ଚି ସାରିଛି କଳ୍ପନା ଦାସଙ୍କ ମରଶରୀର ଏବଂ ବର୍ତ୍ତମାନ କିଭଳି ଭାବରେ କେତେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି, ଯେଉଁମାନେ ଶେଷ ଦର୍ଶନ କରୁଛନ୍ତି ଘଟଣାସ୍ଥଳରେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି? ନିଶ୍ଚୟ ଦେଖନ୍ତୁ ପ୍ରିୟମୁଦା, ଯେତିକି କହିବା ଯେ ପର୍ବତ ରାଣୀ ଆରପାରିରେ ବର୍ତ୍ତମାନ ଏବଂ ଏଇ ଯେଉଁ ଗାଡ଼ିରେ ଯାଉଛନ୍ତି ପର୍ବତ ରାଣୀ କଳ୍ପନାଙ୍କର ମରଶର ରହିଛି। ମରଶର ବର୍ତ୍ତମାନ ଷ୍ଟାଡିୟମର ଥିଲା ଏବଂ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଥିଲେ ଏବଂ ସେଠାରେ ସମସ୍ତ ପ୍ରକାର ଶେଷ ଦର୍ଶନ କରିଛନ୍ତି ଏବଂ ଯେଉଁ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ଅଛନ୍ତି ସମସ୍ତେ ରହିଥିଲେ ଏହି ଗାଡ଼ିରେ ହିଁ ମରଶରୀର ଅଛି। ବର୍ତ୍ତମାନ ଢେଙ୍କାନାଳର ପୈତୃକ ବାସ ଯାଉଛି, ଏଠାରେ ଦର୍ଶନ କରିବାକୁ ଆସିଥିଲେ, ସମସ୍ତେ ଦର୍ଶନ କରିସାରିଲେ ଏବଂ ତାପରେ କୁହାଯାଉଛି କି ମୃତ୍ୟୁବରଣ କରିଥିଲେ ମାଉଣ୍ଟ ଏଭରେଷ୍ଟରେ ଏବଂ ଢେଙ୍କାନାଳର ପୈତୃକ ବାସଭବନ ତାଙ୍କର ଶେଷକୃତ ସମ୍ପନ୍ନ ହେବା ପାଇଁ ଯାହା ସୂଚନା ମିଳିଛି। କିନ୍ତୁ ତା ପୂର୍ବରୁ ଯଦି କହିବା ଯେ କାଠମାଣ୍ଡୁର ମାଉଣ୍ଟ ଏଭରେଷ୍ଟରେ ତାଙ୍କର ଯେଉଁ ସେର୍ଫିର ଦଳ, ସେର୍ଫି ଟିମ୍ ଯେଉଁ ଯାଇଥିଲେ, ସେ ସେର୍ଫି ଟିମ୍ ଦଳ ହିଁ ତାଙ୍କୁ ଯାଇକି ଉଦ୍ଧାର କରିଥିଲେ ଏବଂ ସେ ଉଦ୍ଧାର ବେଳେ ବହୁତ ବାଧାବିଘ୍ନ ସୃଷ୍ଟି କରିଥିଲା। ଏବଂ ତା ସହିତ ଯଦି କହିବା ଯେ ତାଙ୍କୁ ମିନିମମ୍ ପାଖାପାଖି 23 ତାରିଖରୁ ଏପର୍ଯ୍ୟନ୍ତ ଅଣାଯାଇପାରିନଥିଲା ଏବଂ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ହିଁ ଏହିସବୁ ସମ୍ଭବ ହୋଇପାରିଲା। ତେଣୁକରି ନିଶ୍ଚିତ ଭାବରେ ଏହାକୁ କହିପାରିବା ଯେ ପର୍ବତରାଣୀଙ୍କୁ ହରାଇ ବସିଛି ଓଡ଼ିଶାବାସୀ ଏବଂ ଓଡ଼ିଆ, ଓଡ଼ିଆର ଗୌରବ ଏବଂ ଗର୍ବ ଥିଲା ଓଡ଼ିଆ ରାଣୀ ଏବଂ ଓଡ଼ିଶାରେ ଯଦି କହିପାରିବା ଓଡ଼ିଆର ଏକ ପର୍ବତ ରହିଯାଇଥିଲେ, ପ୍ରଥମ ରହିଥିଲେ କଳ୍ପନା ଦାସ, ତାଙ୍କର ଆଜି ବିୟୋଗ ହୋଇଯାଇଛି। ତାଙ୍କର ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି କି ନହିଛି ସେଥିପାଇଁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି କି ସୂଚନା ମିଳିଛି କି କାଠମାଣ୍ଡୁରୁ ଯେତେବେଳେ ବିମାନ ବନ୍ଦର ଆସିଥିଲେ ଦିଲ୍ଲୀ ଏବଂ ଦିଲ୍ଲୀରୁ ତାଙ୍କର ବିଳମ୍ବ ହେଲା, ଗତକାଲି ମଧ୍ୟ ଆସିଥାନ୍ତେ, ତେଣୁକରି ବିଳମ୍ବ ହେତୁ ଆଜି ହିଁ ପହଞ୍ଚନ୍ତି। ଆଜି ସକାଳ 9:30ରେ ପାଖାପାଖି ପହଞ୍ଚିଥିଲା ବିମାନ ବନ୍ଦରରେ ଏବଂ ତାପରେ ତାଙ୍କର ପାଛୋଟି ନେଇଥିଲେ, ତାଙ୍କର କ୍ରୀଡ଼ାବିତ୍ ରହିଥିଲେ, କ୍ରୀଡ଼ା ସଚିବ ରହିଥିଲେ ଏବଂ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ରହିଥିଲେ, ସମସ୍ତ ରହିଥିଲେ ଏବଂ ତା ସହିତ ଯେଉଁ ସୁସଜ୍ଜିତ ପୁଷ୍ପର ମାଳରେ ଯାନକୁ ନିଆଯାଇଥିଲା ଏବଂ ଏଠାରେ ରଖାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ। ଏଠାରେ ସମସ୍ତ ପ୍ରକାର ଶେଷକୃତ ଦର୍ଶନ କରାଯାଇଥିଲା, କ୍ରୀଡ଼ା ମନ୍ତ୍ରୀ ବି ଥିଲେ, କ୍ରୀଡ଼ା ସଚିବ ଥିଲେ, ତାଙ୍କ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଥିଲେ ଏବଂ ତା ସହିତ ଯଦି କହିବା କି କ୍ରୀଡ଼ାର ଯେଉଁ ଅଛନ୍ତି, ଯେଉଁ ମାଉଣ୍ଟ ଏଭରେଷ୍ଟର ପୂର୍ବତନ ଥିଲେ ସେମାନେ ସବୁ ଥିଲେ, ସମସ୍ତ ପ୍ରକାର ଯଦି ଶେଷ ଦର୍ଶନ କରାଗଲା କିନ୍ତୁ ସମସ୍ତଙ୍କର ଏକ ଅପୂରଣୀୟ ରହିଯାଇଛି। କାରଣ ଏଭଳି ଏକ ପର୍ବତ ରହିଥିଲେ ଯିଏକି ସବୁଠାରୁ ପାରଙ୍ଗମ ଥିଲେ ଏବଂ ସେ ଦୁଇଥର ମଧ୍ୟ ସଫଳ ହୋଇଥିଲେ, 2004 ହୋଇଥିଲେ ଏବଂ 2008 ହୋଇଥିଲେ, କିନ୍ତୁ 2008 ଯେଉଁ ହୋଇଥିଲେ ସେ ଶାଢ଼ୀ ପିନ୍ଧି ନିଜେ ଏହାର ରେକର୍ଡ ସୃଷ୍ଟି କରିଥିଲେ, ଏହାକୁ ନିଶ୍ଚିତ ଭାବରେ ସମସ୍ତେ ଏକ ସ୍ୱାଗତ କରିଥିଲେ। କିନ୍ତୁ ଯାହା କୁହାଯିବ କି ଏକ ସମସ୍ତଙ୍କ ପାଇଁ ଏକ ଅପୂରଣ ରହିଗଲା ଏବଂ ସମସ୍ତଙ୍କୁ ଏକ ମର୍ମାହତ କରିଛି ନିଶ୍ଚିତ ଭାବରେ, ଏବଂ ସମସ୍ତେ ତାଙ୍କର ଗହଣରେ ଅଛନ୍ତି, ତାଙ୍କ ପରିବାରବୃନ୍ଦ ରହିଛନ୍ତି, ତାଙ୍କ ମାଆ ରହିଥିଲେ ଏବଂ ତାଙ୍କ ଭାଇ ରହିଥିଲେ ଏବଂ ତାଙ୍କ ଟିମ୍ରେ ଯେଉଁ ରହିଥିଲେ, କାଠମାଣ୍ଡୁ ଯାଇଥିଲେ ତାଙ୍କ ଟିମ୍ରେ ରହିଥିଲେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ା ବିଭାଗର ଯେଉଁ ସଚିବ ରହିଥିଲେ ଏବଂ ତାଙ୍କର ଯେଉଁ ଟିମ୍ରେ 3 ଜଣିଆ ଦଳ ଯାଇଥିଲେ ସେମାନଙ୍କ ମଧ୍ୟ ତାଙ୍କୁ ଉଦ୍ଧାର କରି ଆଣିଥିଲେ ଏବଂ ତାଙ୍କ ସେର୍ଫି ଦଳ ସହିତ ତାଙ୍କର ସମସ୍ତ କାଗଜପତ୍ର ଡକ୍ୟୁମେଣ୍ଟ ଭେରିଫାଏ କଲା ପରେ ରାଷ୍ଟ୍ରଦୂତ ଥିଲେ, ଯେଉଁ ଭାରତ ରାଷ୍ଟ୍ରଦୂତ, ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏହାକୁ ସମ୍ଭବ ହୋଇପାରିଲା ଏବଂ ତା ସହିତ ପ୍ରଚେଷ୍ଟା କରିଥିଲେ ରାଜ୍ୟ ସରକାର ମଧ୍ୟ ପ୍ରାଣପଣେ ଉଦ୍ୟମ କରିଥିଲେ। ସମସ୍ତ ପ୍ରକାର ଯଦି କହିବା ଯେ ଏକ ମରଶରୀରକୁ ଆଣିବା ପାଇଁ ଏକ ସମ୍ଭବ ହୋଇପାରିଛି ସେଥିରେ ମଧ୍ୟ ସ୍ୱାଗତ କରିଛନ୍ତି, ସେଥିରେ ଖୁସି ପ୍ରକଟ କରିଛନ୍ତି ଏବଂ ତାଙ୍କର ମରଶରୀର ଯେତିକି ଯଦି କହିବାରେ ଯେ ଏଠି ପହଞ୍ଚିଲା ପରେ ଯେତିକି କ୍ଷୋଭ ପ୍ରକାଶ କରିଥିଲେ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ତା'ର ଖୁଲାସା ହେବା ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ତା ସହିତ ଯଦି କହିବା ଯେ ନିଶ୍ଚିତ ଭାବରେ ଏକ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଏକ ହିଁ ଏଇଠି ଶୋକର ଛାୟା ଖେଳିଯାଇଛି ଏବଂ ସେହିଭଳି ଏକ ପୁଣି ପୁନର୍ବାର ଏଭଳି କଳ୍ପନା ଦାସ ମିଳିପାରିବେ ନାହିଁ ଓଡ଼ିଶାରେ ଏବଂ ଓଡ଼ିଆ ମାଟିରେ ଏଭଳି ଜନ୍ମ ନେଇଛନ୍ତି। ଏବଂ ପୂର୍ବରୁ ଯଦି ତାଙ୍କର ଛାତ୍ରଛାତ୍ରୀମାନେ ରହିଛନ୍ତି ଆମେ ତାଙ୍କ ସହିତ କଥା ହେବା। ନୃସିଂହବାବୁ କ'ଣ କହିବେ, ଆପଣ ଜଣେ ମାଉଣ୍ଟ ଏଭରେଷ୍ଟ କରିସାରିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କର ବିଭିନ୍ନ ଏକାଡେମୀରେ ଛାତ୍ରଛାତ୍ରୀମାନେ ଅଛନ୍ତି, ଜଣେ ଏଇଭଳି ଏକ ମାନ୍ୟଗଣ୍ୟ ବ୍ୟକ୍ତି ହରାଇ ବସିଛନ୍ତି ଏବଂ କଳ୍ପନା ଦାସ ରହିଥିଲେ, ପାରଙ୍ଗମ ଥିଲେ, ଏଭରେଷ୍ଟ 2 ଥର ମଧ୍ୟରେ ସଫଳ ପାଇଥିଲେ, ଆକୁ ନେଇକି ମଧ୍ୟ କେତେ ଆପଣ କ୍ଷୋଭ ପ୍ରକାଶ କରୁଛନ୍ତି, କେତେ ମର୍ମାତମ୍ବି ଅଛନ୍ତି? ପ୍ରଥମତଃ କହିବି, ମୁଁ ଏଭରେଷ୍ଟ ଚଢ଼ିନି, ଏଭରେଷ୍ଟ ଚଢ଼ିବି ଆର ବର୍ଷ ମୁଁ ଚେଷ୍ଟା କରୁଛି। ଆଉ ତାଙ୍କର ସମସ୍ତେ ଏଇଠି ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ମର୍ମାହତ। ଆମେମାନେ ଚିନ୍ତା କରୁଛୁ ଆଗାମୀ ବର୍ଷ ପାଇଁ, ଆମେ ସବୁ ପ୍ଲାନ୍ କରୁଛୁ କେମିତି କ'ଣ କରିବୁ। ମ୍ୟାମ୍ ଥିଲେ, ଆକ୍ଚୁଆଲି ମୋର ଗୋଟେ ବ୍ୟାକ୍ବୋନ୍ ଥିଲେ, ସେ ମୋତେ ସବୁବେଳେ ସପୋର୍ଟ କରୁଥିଲେ, ପିଲାମାନଙ୍କୁ ବହୁତ ସପୋର୍ଟ କରୁଥିଲେ। ଚେଷ୍ଟା କରୁଛୁ ଏଇ ଯେଉଁ ସଂସ୍ଥାଟି ଅଛି ଆମେ ତାକୁ ପୁଣି ଉଜ୍ଜୀବିତ କରାଇବୁ, ଚଲାଇବୁ ମ୍ୟାମ୍ଙ୍କ ନାମରେ।
ଆଉ ଗୋଟେ କଥା ଯଦି କୁହାଯାଏ ଯେ କେତେ କଷ୍ଟ ବାଧାବିଘ୍ନ ସୃଷ୍ଟି ହୁଏ ସେଠିରେ ଏବଂ କଳ୍ପନା ଦାସ କିଭଳି ଭାବରେ ଭାବୁଥିବେ କ'ଣ କେଉଁଭଳି ଦୁର୍ଘଟଣା ହେଲା ଯାହାକି ସେ ଆଖି ବୁଝିଲେ? ଦେଖନ୍ତୁ, ଦୁର୍ଘଟଣା ବିଷୟରେ ନା ମୁଁ କହିପାରିବି ନା କେହି କହିପାରିବେ, କେବଳ କହିପାରିବେ ମ୍ୟାମ୍ ହିଁ କହିପାରିବେ, ଆଉ ଯିଏ ତାଙ୍କ ପାଖରେ ଶେର୍ପା ଥିଲା, ଆଉ ତୃତୀୟ ଭଗବାନ ହିଁ କହିପାରିବେ କ'ଣ ଏକ୍ଜାକ୍ଟଲି ଘଟିଲା। କିନ୍ତୁ ଯେତିକି ଆମେ ଶୁଣୁଛୁ, ନ୍ୟୁଜ୍ ପେପରରୁ ଶୁଣୁଛୁ, ଶେର୍ପାମାନଙ୍କଠାରୁ ଯାହା ଫୋନ୍ କଲ୍ ଆସିଥିଲା, ମୋ ସାଙ୍ଗମାନେ ଯାହା କହିଥିଲେ, କ୍ୟାମ୍ପ ଫୋର୍ରେ ମ୍ୟାମ୍ଙ୍କ ଅବସ୍ଥା ଟିକିଏ ସଙ୍କଟାପନ୍ନ ଥିଲା, ମାନେ ଦେହ ଟିକିଏ ୱିକ୍ ହୋଇଯାଇଥିଲା। ତାପରେ ବି ସେ ଏତେ ଦୃଢ଼ ମନା ଥିଲେ ଯେ କି କ୍ଲାଇମ୍ବ କରିବା ପାଇଁ ଚେଷ୍ଟା କଲେ, କ୍ଲାଇମ୍ବ କଲେ, ଆଉ କିନ୍ତୁ ତାଙ୍କ ଜାଗାରେ ଆଉ କେହି ବି ହୋଇଥିଲେ ସେ ନିଶ୍ଚିନ୍ତ ଭାବରେ ତଳକୁ ପଳାଇ ଆସିଥାନ୍ତେ, କୌଣସି ବି କ୍ଲାଇମ୍ବ ହୋଇଥିଲେ, କିନ୍ତୁ ମ୍ୟାମ୍ ଏତେ ଦୃଢ଼ ମନା ଯେ ସେ କ୍ଲାଇମ୍ବ କଲେ। ଆଉ ଜଣେ ଅଛନ୍ତି ଆମର, ତାଙ୍କର ଛାତ୍ରୀ ରହିଛନ୍ତି କିଲମାଞ୍ଜୋ, ଯେ ଲିପିକା ଅଛନ୍ତି, ଲିପିକା ମଧ୍ୟ ସେ କିଲମାଞ୍ଜୋକୁ ପାର କରିଥିଲେ। ଆପଣ କେତେ ଜଣେ ଝିଅ ଏବଂ ଝିଅଙ୍କ ପାଇଁ କେତେ କଷ୍ଟ ହୁଏ ପର୍ବତ ରହି କରିବା ପାଇଁ ଏବଂ ସଫଳ କରିବା ପାଇଁ, ଏଇ ଯେଉଁ ରେକର୍ଡ ଏବଂ ଯେଉଁ ସାହସିକତା କେମିତି ଆସେ, ଏବଂ ମ୍ୟାମ୍ ଠାରୁ ଆପଣ କ'ଣ କ'ଣ ଶିଖିଥିଲେ, ସେସବୁ କ'ଣ ଆପଣଙ୍କର ବିଶେଷ କରି ମନେ ପଡ଼ୁଛି ଏବଂ କେତେ ମର୍ମାହତ ଲାଗୁଛି? ବହୁତ ଦୁଃଖ ଲାଗୁଛି, ମ୍ୟାମ୍ ଆମ ଗହଣରେ ଏବେ ନାହାନ୍ତି, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲି କି ମ୍ୟାମ୍ ମୁଁ ଆପଣଙ୍କ ପରି ହେବାକୁ ଚାହୁଁଛି, କିଛି ରେକର୍ଡ କରିବା ପାଇଁ ଚାହୁଁଛି, ଆଉ ଆପଣ ମୋତେ ସପୋର୍ଟ କରିବେ, ତ ମ୍ୟାମ୍ କହିଥିଲେ ନିଶ୍ଚିତ ଭାବରେ ମୁଁ କରିବି, ତମ ପଛରେ ସବୁବେଳେ ରହିଛି, ଆଉ ସବୁବେଳେ ସପୋର୍ଟ କରି ଆସିଥିଲେ, କଥାବାର୍ତ୍ତା ହେଉଥିଲେ, ଆଉ ବହୁତ ସାହସ ବି ଦେଉଥିଲେ, ସପୋର୍ଟ କରୁଥିଲେ, କରେଜ କରୁଥିଲେ, ଆଉ ହୁଏତ ଆମେ ସେସବୁ ଆଗକୁ ପାଇପାରୁନୁ, ଆଉ ଯେହେତୁ ସାରା ଓଡ଼ିଶାରେ ସେ ପରିଚିତ, ଭାରତରେ ପରିଚିତ, ଆଉ ତାଙ୍କରି ପାଇଁ ମାନେ ଆମେ ବି ତାଙ୍କୁ ଦେଖିକି ଷ୍ଟାର୍ଟିଂ କରିଥିଲୁ ମାଉଣ୍ଟେନିୟରିଂ, ଆଉ ସେ ବହୁତ ସପୋର୍ଟ କରୁଥିଲେ, ଆଉ ବହୁତ କଷ୍ଟ ହୁଏ, ଆଉ ସେ କଷ୍ଟକୁ ତଥାପି ସେ କଷ୍ଟକୁ ସେ ଭୁଲିକି ଆଉ ଥରେ ଯାଇଥିଲେ, ଆଉ ସକ୍ସେସ ବି ହୋଇଥିଲେ, କିନ୍ତୁ ଭାଗ୍ୟରେ ତ ସେ ହାରି ଯାଇଛନ୍ତି। ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ମ୍ୟାମ୍ଙ୍କର ଏଭଳି ଆକସ୍ମିକ ଦୁର୍ଘଟଣା, କ'ଣ ଦାବି କରୁଛନ୍ତି ରାଜ୍ୟ ସରକାର ପାଖରେ, କ'ଣ ଦାବି କରୁଛନ୍ତି ତାଙ୍କୁ, ତାଙ୍କର ଯେଉଁ ମୃତ୍ୟୁ ହେଲା ପଛରେ କ'ଣ ରହସ୍ୟ ରହିଛି, ନା ଆକସ୍ମିକ ଦୁର୍ଘଟଣା ହେଇଛି, କ'ଣ ଆପଣ ସନ୍ଦେହ କରୁଛନ୍ତି, କ'ଣ ରାଜ୍ୟ ସରକାର ପାଖରେ ଦାବି କରିବେ? ଯଦି ଦେଖାଯାଉ କି ଧରନ୍ତୁ, ଦେଖନ୍ତୁ ଆମେ ସେଇ ଜାଗାରେ ଯେହେତୁ ନଥିଲୁ, ଯାହା ଶୁଣିବାକୁ ମିଳୁଛି, କିଏ କହୁଛନ୍ତି ଅକ୍ସିଜେନ୍ ଇଏ ଯୋଗୁଁ, ଅଭାବ ଯୋଗୁଁ ଏମିତି ଦୁର୍ଘଟଣା ହେଇଛି, କିଏ କହୁଛି ପାଣି କିଛି ଇଏ ହେଇଥିଲା, ସିଏ ମାନେ ବହୁତ ପ୍ରକାର ଘଟଣା ଶୁଣିବାକୁ ମିଳୁଛି। ଆମେ କିନ୍ତୁ ରାଜ୍ୟ ସରକାର ଦାବି ଏହା କରିବୁ ଯେ ସେ ନିହାତି ମ୍ୟାମ୍ଙ୍କର ପ୍ରକୃତ ଘଟଣା କ'ଣ, ମ୍ୟାମ୍ଙ୍କର ଏଇ ଦୁର୍ଘଟଣା କ'ଣ ପାଇଁ ହେଇଥିଲା, କେମିତି ହେଇଥିଲା, ଏଇ ବିଷୟରେ ଜାଣିବା ପାଇଁ ନିହାତି ଆମେ ବହୁତ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଯଦି ସମସ୍ତଙ୍କ ପାଖରେ ଯଦି ସେହି ଦାବି ରହିଛି କି ତାଙ୍କର ମୃତ୍ୟୁର ପଛରେ କ'ଣ ରହିଛି, ଆକସ୍ମିକ ଦୁର୍ଘଟଣା ରହିଛି ନା ସେମିତି ରହିଛି ନା କିଛି ଅଘଟଣ ଘଟିଥିଲା, ସେ ସମସ୍ତ ପ୍ରକାର ଖୁଲାସା କରାଯାଉ ରାଜ୍ୟ ସରକାର ପାଇଁ ଦାବି ରହିଛି। ଏବଂ ଆମର ପୂର୍ବତନ ଯିଏ ରହିଛନ୍ତି ଏଭରେଷ୍ଟ ଟେନ୍ ରହିଛନ୍ତି, ସେ ପୂର୍ବରୁ ମଧ୍ୟ ଏଭଳି ଏଭରେଷ୍ଟକୁ ସଫଳ କରିସାରିଛନ୍ତି, ତେଣୁ ନିଶ୍ଚିତ ଭାବରେ କ'ଣ ରହିଛି, ବିଶେଷ କରି ସେଠି କେମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ଜଣେ ମାଉଣ୍ଟ ଏଭରେଷ୍ଟକୁ, ଏବଂ ସେ କେତେ ବାଧାବିଘ୍ନ ସହିତ ଯାଆନ୍ତି, ଏବଂ ବିଶେଷ କରି କଳ୍ପନା ଦାସ ସହିତ କ'ଣ ହେଇଥାଇ ପାରିବେ ବୋଲି ଆପଣ ସନ୍ଦେହ କରୁଛନ୍ତି, ଆପଣ ବି ନିଜେ ସେଥିରେ ପାରଙ୍ଗମ ଅଛନ୍ତି, ଆପଣ ବି ନିଜେ ସେଥିରେ ଅଭିଜ୍ଞତା ଅଛି, କ'ଣ ରହିଛି ଆପଣଙ୍କର ଅଭିଜ୍ଞତା? ଦେଖନ୍ତୁ, ପ୍ରଥମେ ତାଙ୍କର ବିୟୋଗରେ ତ ମୁଁ ଗଭୀର ଶୋକ ପ୍ରକାଶ କରୁଛି, ଆଉ ନିଶ୍ଚିତ ଭାବରେ ଆମର ପର୍ବତାରୋହୀ ପରିବାର ପାଇଁ ଗୋଟେ ଦୁଃଖଦାୟକ ଘଟଣା। ମୁଁ ଜଣେ ଏଭରେଷ୍ଟର ହିସାବରେ କହିବି, ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ଯେଉଁ ଚାରୋଟି ପର୍ଯ୍ୟାୟ ଅଛି, ସେ ଭିତରୁ ଆଫ୍ଟର କ୍ୟାମ୍ପ ଫୋର୍ ଯେଉଁଟା କୁହାଯାଉଛି ସାଉଥ୍ କଲ୍ ଡେଥ୍ ଜୋନ୍, ଯେଉଁଟାକି ହାଇଲି ଏକ୍ସଟ୍ରିମ୍ ଆଲ୍ଟିଚ୍ୟୁଡ଼, ଆଉ ସେଠି ବହୁତ କିଛି ହାଜାର୍ଡ, ସ୍ନୋ ବ୍ଲିଜାର୍ଡ ଟୁ ନେଇକି ଏଭ୍ରିଥିଙ୍ଗ, ଲ୍ୟାକ୍ ଅଫ୍ ଅକ୍ସିଜେନ୍, ବହୁତ ଗୁଡ଼ିଏ ଜିନିଷ ହେବ ଆପଣଙ୍କର, ସେଇଟା ଡିପେଣ୍ଡ କରୁଛି କ୍ଲାଇମ୍ବର ଉପରେ, ଆଉ କ୍ଲାଇମ୍ବରର ଷ୍ଟ୍ରେଣ୍ଥ, ଷ୍ଟେମିନା, ମେଣ୍ଟାଲି ଟଫ୍ନେସ୍ ବହୁତ ଦରକାର। ଆଉ ଦେଖନ୍ତୁ, ସେତେବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, ମୋ ନିଜସ୍ୱ ଅନୁଭୂତି ମୁଁ ବାଣ୍ଟୁଛି, ଯେତେବେଳେ ମାଉଣ୍ଟ ଏଭରେଷ୍ଟର କ୍ୟାମ୍ପ 4ରୁ ଆପଣ ଅମ୍ଳଜାନ, ଯେତେବେଳେ ଅକ୍ସିଜେନ୍ ମାସ୍କଟା ଲଗାଇଦେବେ, ସେତେବେଳେ ଏଇ ଭୁବନେଶ୍ୱରରେ ମୁଁ ଯେମିତି କଥା ହେଉଛି ଏଇ ସ୍ତରକୁ ପଳାଇ ଆସିବେ, ସେତେବେଳେ କ'ଣ ହେବ, ଆପଣଙ୍କ ଏନର୍ଜି ରିଡ୍ୟୁସ୍ଟା ସଡନ୍ ଡାଉନ୍ ହେବ, ସେତେବେଳେ ଆପଣଙ୍କୁ ଭୋକ ଲାଗିବନି, ହାଇ ଆଲ୍ଟିଚ୍ୟୁଡ଼୍ରେ ଶୋଷ ଲାଗେନି, ଭୋକ ଲାଗେନି, କିନ୍ତୁ ସେଇ ଅକ୍ସିଜେନ୍ ନେଲା ପରେ ଆପଣଙ୍କୁ ଭୋକ ଲାଗିବ, ପ୍ରବଳ ଭୋକ ଲାଗିବ, ତାପରେ ଆପଣଙ୍କୁ ବଡି ବହୁତ ପରିମାଣରେ ଜଳୀୟ ଅଂଶ ଦରକାର ହେବ। ଆଉ ଯେତେବେଳେ ଏକ୍ସଟ୍ରିମ୍ ଆଲ୍ଟିଚ୍ୟୁଡ଼୍ ଯାଉଛୁ, ମାନେ ବାଲକୋନି ଯାଉଛୁ, ତାପରେ ରକ୍ 11, 7 ସମିଟ୍, ହିଲାରି ଷ୍ଟେପ୍, ଆଉ ଏଇ ଜିନିଷ, ତାପରେ ସମସ୍ତଙ୍କର ସେହି ଏକା ପ୍ରକାର ଅଛି, ଯେଉଁଭଳି ସେଇଠି ଏତେ ବାଧାବିଘ୍ନ ସହିତ ଏବଂ ତୁଷାରପାତ ସହିତ ବରଫପାତ ବି ମଧ୍ୟ ହୋଇଥିଲା, ଏବଂ ତାପରେ ଏଇଭଳି କି ଏକ ସାହସିକତା ଦୁଃସାହସିକର ଓଡ଼ିଆ ଝିଅ ହିଁ ଦେଖାଇ ସାରିଥିଲେ ଏବଂ ପୂର୍ବରୁ ମଧ୍ୟ ଦେଖିଛନ୍ତି, କିନ୍ତୁ ଏଥିରେ ଅସଫଳ ହୋଇଥିଲେ, ଯେ କିନ୍ତୁ ସ୍ୱପ୍ନ ପୂରଣ ହୋଇପାରିଲାନି। କ'ଣ କହିବେ, ଆପଣ ବି ଯାଇଥିଲେ, ଟିମ୍ ଯାଇଥିଲେ, ଏବଂ କ'ଣ କ'ଣ ସେଠି ବିଶେଷ କରି କେମିତି ଉଦ୍ଧାର କରାଯାଇଥିଲା ଏବଂ କ'ଣ କ'ଣ ପ୍ରୋସେସ୍ ରହିଥିଲା, ଆପଣ ତାଙ୍କୁ ଉଦ୍ଧାର କରିଲା ପରେ ନେଇକି ଆସିଥିଲେ, କ'ଣ କ'ଣ ବିଶେଷ କରି କାଠମାଣ୍ଡୁରୁ କାହିଁକି ବିଳମ୍ବ ହେଲା, ଏତେ ଦିନ ପର୍ଯ୍ୟନ୍ତ କାହିଁ ମରଶର ସେଠି ପଡ଼ି ରହିଲା? ଆଜ୍ଞା, ଦେଖନ୍ତୁ, ମରଶରୀର ଯେଉଁ ପଡ଼ି ରହିଲା 8000 ମିଟର ଉପରେ, ଯେଉଁଟା ସେ ତାଙ୍କ ଡେଥ୍ ହେଇଥିଲା ସାଉଥ୍ ସମିଟ୍ ପାଖରେ, ସେଠି ପଡ଼ି ରହିବା ସ୍ୱାଭାବିକ, କାହିଁକି ପଡ଼ି ରହିଲା ଆମେ ତାର ଉତ୍ତର ତ ଦେଇପାରିବୁନି, କାରଣ ସେଠି ହେଉଛି ମାନେ ପାଗଟା ସବୁବେଳେ ଚେଞ୍ଜ ହୁଏ, ଯେଉଁ ପାଗଟା ଚେଞ୍ଜ ହୁଏ ସେଥିପାଇଁ କେହି ବି କିଛି କରିପାରନ୍ତି ନାହିଁ, ତେଣୁ ଯାହା ହେଉ ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ, ମାନେ
ବିଶେଷ କରି ବିଶାଲ ଦେବ ସାର୍, ଭିନିକିଲି ସାର୍, ମନୋଜ ବାଡ଼ି ସାର୍ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ସିଇଓ ଅଛନ୍ତି, ନେପାଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେ ତାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ଭାରତୀୟ ଦୂତାବାସ ଏମାନଙ୍କର ସାହାଯ୍ୟ ସହଯୋଗ ନହୋଇଥିଲେ ଆଜି କଳ୍ପନା ମ୍ୟାଡ଼ାମଙ୍କ ପାର୍ଟିସରରୁ ଓଡ଼ିଶା ଆସିବା ଅସମ୍ଭବ ହୋଇଥାନ୍ତା। ନିଶ୍ଚିତ ଭାବରେ ପ୍ରିୟମତା, ଏଇଭଳି ସମସ୍ତଙ୍କ ପାଖରେ ଏଇଭଳି ଅପୂରଣୀୟ ରହିଯାଇଛି। ନିହାତିରେ ପ୍ରିୟ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସାରା ରାଜ୍ୟ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି କଳ୍ପନା ଦାସଙ୍କ ଦେହାନ୍ତ ପରେ, ଏବଂ ବର୍ତ୍ତମାନ ତାଙ୍କର ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଯାହା କୁହାଯାଉଛି ଢେଙ୍କାନାଳ ଅଭିମୁଖେ ମଧ୍ୟ ଯାତ୍ରା କରିବ। ଏବଂ ଆପଣ ଯାହା ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ସଚିବ ଅଛନ୍ତି, ତେବେ କ୍ରୀଡ଼ା ବିଭାଗ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ବା ପଦକ୍ଷେପ କ'ଣ ସବୁ ନିଆଯାଉଛି, ଏବଂ ତାଙ୍କର ଯେଉଁ ମରଶରୀର ଯିବ ଢେଙ୍କାନାଳ ଯାତ୍ରା ଅଭିମୁଖେ, ଢେଙ୍କାନାଳ ଅଭିମୁଖେ ଯାତ୍ରା କରିବ, କେତେବେଳେ ସେ ଢେଙ୍କାନାଳ ଅଭିମୁଖେ ବାହାରିବେ, ସେ ନେଇ କ'ଣ ତଥ୍ୟ ଆସି ପହଞ୍ଚୁଛି? ଦେଖନ୍ତୁ, ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଆରମ୍ଭ ହୋଇଥିଲା ପ୍ରଚେଷ୍ଟା ଯେ ତାଙ୍କ ମରଶରୀର କେମିତି ପହଞ୍ଚିପାରିବ, ତାଙ୍କର ପୈତୃକ ବାସଭବନ ଏବଂ ଓଡ଼ିଆ ଓଡ଼ିଶାରେ ପହଞ୍ଚିପାରିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଥିଲା। କିନ୍ତୁ ଯାହା କୁହାଯାଉଛି କି ଯଦିଓ ଏଠାରେ ବିଳମ୍ବ ଘଟିଛି ନିଶ୍ଚିତ ଭାବରେ, କାରଣ ଏଠି ନେପାଳ କାଠମାଣ୍ଡୁ ଏବଂ ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ି ପୁଣି ତାଙ୍କୁ ଉଦ୍ଧାର କରିବା ଏକ ବହୁତ ବଡ଼ କାମ ରହିଥିଲା ଏବଂ ବହୁତ ବଡ଼ ବାଧାବିଘ୍ନ ଥିଲା ଏବଂ ସରକାର ପାଇଁ ମଧ୍ୟ ରହିଥିଲା, କାରଣ ରାଷ୍ଟ୍ରଦୂତ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଯାତ୍ରା ଚେଷ୍ଟା କରାହେଲା କିନ୍ତୁ ତାହା ସ୍ୱାଗତ ହେବ, କାରଣ ଯାହା ପ୍ରଚେଷ୍ଟାରେ ମଧ୍ୟ ସଫଳ ହୋଇଛି ଏବଂ ଶେଷରେ ବହୁତ ପ୍ରତୀକ୍ଷାର ଅନ୍ତ ଘଟି ନିଶ୍ଚିତ ଭାବରେ କଳ୍ପନା ଦାସଙ୍କର ମରଶର ଆସି ପହଞ୍ଚିଛି ଓଡ଼ିଶାରେ, ଏବଂ ଓଡ଼ିଶାରେ ଯାହା ଓଡ଼ିଶା ମାଟିର ସେ ଜନ୍ମ ହୋଇଥିଲେ ଏବଂ ଓଡ଼ିଶା ମାଟିର କଳ୍ପନା ଦାସ ଏକ ଗର୍ବ ଗୌରବ ଥିଲା, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଲାଗି ପଡ଼ିଥିଲେ, ସରକାରୀ ଦଳ ଲାଗିଥିଲେ, କ୍ରୀଡ଼ା ବିଭାଗ ଲାଗିଥିଲେ, ତେଣୁ ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବା କଥା। ଏବଂ ସମସ୍ତେ ଯଦି କହିବା କି ଏକ ପ୍ରକାର କଳ୍ପନା ଦାସଙ୍କର ମରଶରୀର ପାଇଁ ସମସ୍ତେ ମର୍ମାତମିତ ରହିଛନ୍ତି ଏବଂ ସମସ୍ତେ ପ୍ରଚେଷ୍ଟା କରିଥିଲେ କିଭଳି ମରଶରୀର ତାଙ୍କ ପୈତୃକ ବାସଭବନରେ ପହଞ୍ଚିବ, ଏବଂ ତାଙ୍କ ଯେଉଁ ବିମାନବନ୍ଦର ଯେତେବେଳେ ପହଞ୍ଚିଥିଲେ ମରଶରୀର ପହଞ୍ଚିଥିଲା ସେତେବେଳେ ତାଙ୍କ ଭାଇ ତାଙ୍କ ସାଥିରେ ଥିଲେ ଏବଂ ତାଙ୍କ ଗହଣରେ ଥିଲେ, ସେତେବେଳେ କାଠମାଣ୍ଡୁରୁ ମଧ୍ୟ ସେ ଉଦ୍ଧାର କରିକି ଆଣିଥିଲେ, ତେଣୁ ନିଶ୍ଚିତ ଭାବରେ ମର୍ମାହତରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ, ଏବଂ ତାଙ୍କ ମାଆ ନିଜେ ବି ମଧ୍ୟ ଏଠି ଥିଲେ ଏବଂ ମାଆ ନିଜେ ମଧ୍ୟ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ଏବଂ ଏହାପରେ ତାଙ୍କର ମଧ୍ୟ ଏଠୁ ବର୍ତ୍ତମାନ ବାହାରି ଯାଇଛି ଢେଙ୍କାନାଳର ପୈତୃକ ବାସଭବନ, ସେଠାରେ ମଧ୍ୟ ଶେଷକୃତ ସମ୍ପନ୍ନ ହେବା ପାଇଁ ଯାହା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ସେଠାରେ ହେବ କି ପୁରୀରେ ହେବ। ତେଣୁ ଯାହା କୁହାଯାଉଥିଲା କି ପୂର୍ବରୁ ମଧ୍ୟ ରାଜ୍ୟପାଳ ଆସିବାର ଥିଲା, କିନ୍ତୁ ରାଜ୍ୟପାଳ ମଧ୍ୟ ଆସିପାରିଲେ ନାହିଁ, କାରଣ ରାଜ୍ୟପାଳ ମଧ୍ୟ ଦିଲ୍ଲୀ ରହିଛନ୍ତି, ସେସବୁକୁ ମଧ୍ୟ କ୍ୟାନସଲ୍ କରାଯାଇ, ବାତିଲ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଠି କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କର କିଛି କାମ ରହିଯାଇଥିଲା ଯାହାକି ଆସିପାରିଲେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ମର୍ମାତ ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଥିରେ ବହୁତ ବଡ଼ ଯାହାକି ସଫଳ ରହିଛି, ଯାହାକି ମରଶରୀର ନେଇକି ଓଡ଼ିଶାରେ ପହଞ୍ଚାଇ ସାରିଛନ୍ତି ଏବଂ ସମସ୍ତ ପ୍ରକାର ପ୍ରଚେଷ୍ଟା ଉଦ୍ୟମରେ ଏଠି ପହଞ୍ଚି ପାରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେବା ପାଇଁ ଏଠି ଛୁଟି ଆସିଥିଲେ କଳିଙ୍ଗ ଷ୍ଟାଡିୟମକୁ, ଯାହାକୁ ବିମାନବନ୍ଦରରେ ମଧ୍ୟ ଛୁଟି ଆସିଥିଲେ, ବିମାନବନ୍ଦର ପକ୍ଷରୁ ପୋଲିସର ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏବଂ ଯାହା କୁହାଯାଉଛି କି କଳ୍ପନା ଦାସଙ୍କର 1966 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2019 May 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଆକସ୍ମିକ ମୃତ୍ୟୁ ହୋଇଯାଇଛି। ଏହା ଉପରେ ମଧ୍ୟ ପରଦା ଫିଟିବ କି ନ ଫିଟିବ ସେସବୁକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କର ମୃତ୍ୟୁ କିଭଳି ହେଲା, କାରଣ ତା ପୂର୍ବରୁ ମଧ୍ୟ ସେମିତି ଯାଇଛନ୍ତି ଏବଂ ସେହିଭଳି ଭାବରେ ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି, ସଫଳ ପାଇଛନ୍ତି ଏବଂ ଶାଢ଼ୀରେ ଯଦି ପିନ୍ଧିକି ସେ ରେକର୍ଡ କରି ଫଟୋ ଉଠାଇ ମଧ୍ୟ ଛାଡ଼ିଛନ୍ତି, ଯାହା ତାଙ୍କ ପାଇଁ ଏକ ପ୍ରକାର ଫଟୋ ଉଠାଇବା ଗୋଟିଏ ଫଟୋ ହିଁ ତାଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ସ୍ୱପ୍ନ ନେଇ ପହଞ୍ଚିଥିଲେ, କିନ୍ତୁ ସ୍ୱପ୍ନ ମଧ୍ୟ ଏଥିରେ କଳିଙ୍ଗ ଷ୍ଟାଡିୟମରେ କଳ୍ପନା ଦାସଙ୍କ ମର ଶରୀରକୁ ସମସ୍ତେ ଶେଷ ଦର୍ଶନ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ସେସବୁକୁ ନେଇକି ମଧ୍ୟ ତଦନ୍ତ ନିଆଯିବାରେ ପ୍ରିୟ, ଯେଉଁଭଳି ଭାବରେ ସମସ୍ତେ କଳ୍ପନା ଦାସଙ୍କ ମର ଶରୀରକୁ ଶେଷ ଦର୍ଶନ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଏବଂ ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି କି ତାଙ୍କର ମର ଶରୀର ବର୍ତ୍ତମାନ ଢେଙ୍କାନାଳ ପୈତୃକ ଗାଁ ଅଭିମୁଖେ ବାହାରି ସାରିଛି। ଏବଂ ପ୍ରିୟ, ଯାହା ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ତାଙ୍କର ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ନିହାତି ଭାବରେ ସେମାନେ ବହୁତ ମର୍ମାହତ ହୋଇଥିବେ, ଦୁଃଖଦ ଖବର ତାଙ୍କ ପାଇଁ, ତଥାପି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପ୍ରତିକ୍ରିୟା ମିଳିଛି ଯାହାକି, କିନ୍ତୁ ଯାହା ଭାଙ୍ଗି ପଡ଼ିଛନ୍ତି ସେ ଦୁଃଖରେ, କାରଣ କଳ୍ପନା ଦାସଙ୍କ ଭଳି ଝିଅ ଏକ ଏଠି ଓଡ଼ିଆ ମାଟିରେ ଜନ୍ମ ହୋଇଛନ୍ତି ଏବଂ ଏତେ ସଫଳ ପାଇଛନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ଆଣିଛନ୍ତି ଏବଂ ସବୁ କ୍ରୀଡ଼ାବିତ୍ମାନଙ୍କ ଠାରୁ ମଧ୍ୟ ସମସ୍ତ ପ୍ରକାର ଏକ ଗର୍ବ ଥିଲେ ଏବଂ ସେମାନଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ଏ ସମସ୍ତ ଦିଗ ପ୍ରତି ମଧ୍ୟ ସମସ୍ତଙ୍କର ଏକ ରହିଥିଲା ଯେ ତାଙ୍କ ପାଇଁ ଏକ ଅପୂରଣୀୟ ରହିଥିଲା ଏବଂ ସେ ହିଁ ନିଜେ ସମସ୍ତଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶିଖାଉଥିଲେ ଏବଂ ସେ ହିଁ ପର୍ବତରାୟୀଙ୍କୁ ଶିଖାଉଥିଲେ କି କିଭଳି ଭାବରେ ତୁମେ ପର୍ବତକୁ ଚଢ଼ିବ ଏବଂ ତା'ର କ'ଣ କ୍ରାଇଟେରିଆ ରହିଛି, କ'ଣ ପ୍ରୋସେସ୍ ଅଛି, ସେସବୁକୁ ରଖିଥିଲେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ବିଶେଷ କରି କ୍ରୀଡ଼ା ବିଭାଗକୁ ଏକ ସଦ୍ମା ପହଞ୍ଚିଛି, ସମସ୍ତେ ସେହି ମର୍ମାହତ ରହିଛନ୍ତି। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ଯିଏକି ରହିଛନ୍ତି କ୍ରୀଡ଼ାର କୋଚ୍ ରହିଛନ୍ତି, ସେ କ'ଣ କହିବେ ସାର୍?
କେଉଁଭଳି ଭାବରେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛନ୍ତି, ବିଶେଷ କରି କଳ୍ପନା ଦାସଙ୍କର ଏଭଳି ଯିବା ପଛରେ ଆରପାରି ପରେ ଆପଣ କେତେ ମର୍ମାହତ ରହିଛନ୍ତି ଏବଂ କେତେ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଦୁଃଖିତ ରହିବେ ଏବଂ କେତେ କଷ୍ଟ ହେବ, କେତେ କ୍ଷତି ହେଲା? ସବୁଠୁ ଆମେ ଯେଉଁ ଚାହୁଁଛୁ କଳ୍ପନା ଦାସଙ୍କ ଅମରରେ, ତାପରେ ଆମେ କ୍ରୀଡ଼ା ଜଗତରେ ଆଜି ଯେଉଁ ଆମ ଭିତରେ କଳ୍ପନା ଦାସ ଯେଉଁଭଳିଆ ଓଡ଼ିଶା ଭାରତ ପାଇଁ ନାଁ ଗୌରବ କରିଥିଲେ, ଏଇଟା ଆମକୁ ଆଉ ଓଡ଼ିଶା ପାଇଁ ମିଳିବାକୁ ବହୁତ କଷ୍ଟ କି ଯେଉଁଭଳିଆ ଆମ ଓଡ଼ିଶାର ଏତିକି ନାଁ କମେଇଥିଲେ 2008 ସେ ଆଭରେଜ୍ କମ୍ପ୍ଲିଟ୍ କରିଥିଲେ, ତାପରେ ଦ୍ୱିତୀୟ ଥର ଆଉ ଥରେ ଯାଇଥିଲେ, ତାପରେ ଆଜି ମୃତ୍ୟୁ ହେଲେ ଆମେ ସେଇ ଶୋକରୁ ଆଜି ପର୍ଯ୍ୟନ୍ତ ଆମେ ଏଇଟା ଚିନ୍ତା କରିପାରୁନି କଳ୍ପନା ଦାସ ଆମକୁ ଛାଡ଼ିକି ପଳେଇଛନ୍ତି। କ'ଣ କହିବା ଯେ ପର୍ବତ ରହି ଗୋଟେ ଓଡ଼ିଶା ଏବଂ ଓଡ଼ିଆ ମାଟିରେ, ଯେ କି ବିଦେଶରେ ଏବଂ ଯାହାକି ବିଦେଶର ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତ ମାଉଣ୍ଟ ଏଭରେଷ୍ଟ ରହନ୍ତି, କେତେ ମାତ୍ ଦେଇପାରୁଥିଲେ ଏବଂ କଳ୍ପନା ଦାସ କେମିତି ଥିଲେ, କିଭଳି ଭାବରେ ତାଙ୍କର ଆଚରଣ ଥିଲା, ବିଚାରଣ ଥିଲା, କେମିତି ଛାତ୍ରଛାତ୍ରୀଙ୍କ ସହିତ ଶିଖାଉଥିଲେ ଏବଂ ବର୍ତ୍ତମାନ ଝୁରିବେ, କେତେ ଝୁରୁଛନ୍ତି ବର୍ତ୍ତମାନ? ଆମେ ତା ବିଷୟରେ ଯେତିକି ଜାଣିଛୁ, ସେ ଯେତେବେଳେ ଆରମ୍ଭ କରୁଥିଲା ତାଙ୍କର ବହୁତ ଫାଇନାନ୍ସିଆଲ ଅସୁବିଧା ଥିଲା, ସେ ବହୁତ କଷ୍ଟ କରିକି ବହୁତ ମାନେ ପିଲାକୁ ସେ ନିଜେ ଯେଉଁଭଳିଆ କ୍ଲାଇମ୍ ତାକୁ ଯାଇକି ଆଭରେଜ୍ କମ୍ପ୍ଲିଟ୍ କରିଥିଲେ, ସେ ଜିନିଷ କହିଲେ ଏବେ ସରିବନି। ଆମେ ବର୍ତ୍ତମାନ ତାକୁ ଚାହୁଁଛୁ ଭଗବାନ ତାକୁ ମାନେ ବହୁତ ସାହାଯ୍ୟ କରାଯାଉ ତାକୁ, ତାଙ୍କର ପରିବାରକୁ, ତା କି ସେ ଯେତେବେଳେ ଆଭରେଜ୍ କମ୍ପ୍ଲିଟ୍ କରିବା ସେ ବହୁତ ଏଠି ଲଢ଼େଇ କରିଥିଲେ କି ଆଭରେଜ୍ କେମିତି ଆହୁରି ଆମ ଓଡ଼ିଶା ପାଇଁ ବହୁତ ମାନେ ଝିଅ ପିଲା ବାହାରିବେ, ଆମେ ତାକୁ ନେଇକି ଆଭରେଜ୍ କମ୍ପ୍ଲିଟ୍ ମାରେ, ସେଇଭଳିଆ କେହି ବାହାରି ପାରିଲେନି। ସେ ନିଜେ ଆଜି ଓଡ଼ିଶା ପାଇଁ ବହୁତ ଗର୍ବିତ କି ଏତେ ବଡ଼ ସେ ପ୍ରତିଭା ଆଜି ଆମେ ହରେଇଛୁ, ଆମେ ବହୁତ ଦୁଃଖିତ ତା ପାଇଁ। ନିଶ୍ଚିତ ଭାବରେ ପ୍ରିୟମଦା, ଯଦି କହିବା ଯେ ଏଇଭଳି ଏକ ମର୍ମାହତ କେବେ ଦେଖିବାକୁ ମିଳିନଥିଲା ଏବଂ କଳ୍ପନା ଦାସ ମାଉଣ୍ଟ ଏଭରେଷ୍ଟର ଚଢ଼ିକି ପର୍ବତ ରାହିକୁ ଏବଂ ପର୍ବତ ରାଣୀ ପାଲଟି ଯାଇଛନ୍ତି, ପ୍ରିୟମଦା? ନିହାତି ଭାବରେ ପର୍ବତ ରାଣୀ କଳ୍ପନା ଦାସଙ୍କୁ ହରାଇ ସାରା ରାଜ୍ୟ ବର୍ତ୍ତମାନ ସ୍ତବ୍ଧ ହୋଇପଡ଼ିଛି ଏବଂ ମର୍ମାହତ ମଧ୍ୟ, ଏବଂ ଯେଉଁଭଳି ଭାବରେ ତାଙ୍କର ସମସ୍ତେ ଶେଷ ଦର୍ଶନ କରିଛନ୍ତି ମରଶରୀର ବା ପାର୍ଥିବ ଶରୀରର କଳିଙ୍ଗ ଷ୍ଟାଡିୟମରେ, କ୍ରୀଡ଼ା ମନ୍ତ୍ରୀ ହୁଅନ୍ତୁ, କ୍ରୀଡ଼ା ସଚିବ, ସମସ୍ତେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ତାଙ୍କର ପୈତୃକ ଗାଁ ଅଭିମୁଖେ ବାହାରିଛି ତାଙ୍କର ମରଶରୀର। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋତେ ବାପା ମାନେ ଟିକେ ଦେଖେଇ ଦିଅ ରେ ମୋ ଧନକୁ, ମୁଁ ବହୁତ ଅନୁରୋଧ କରୁଛି, ମୋତେ କେହି ଠକନି ରେ, ମୋ ଗୀତି ଏମିତି ମୋ କଳ୍ପନାକୁ ଦେଖେଇ ଦିଅ ଏ ମୋ କଳ୍ପନା, ଏ ମୋ ଧନ, ମୋ ବାପା ମାନେ ମୋତେ ଦେଖେଇ ଦିଅ, ମୋ ମା ଗୁରେ ଏତେ ଅଛ କି ଲୁଚେଇ ଦଉଛ। ପୁରା ଫିଜିକାଲି ମେଣ୍ଟାଲି ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, କାରଣ ଓଡ଼ିଶାର ପ୍ରଥମ ମାଉଣ୍ଟେନିୟର ସେ ଜଣେ, ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼େଇବା ଜାଣ ମୁଁ ଭାବୁଛି ସିଏ ଶିଖେଇଥିଲେ, ଆଉ 2004 ଆଟେମ୍ପ୍ଟ ନେଇଥିଲେ, 2006 ଆଟେମ୍ପ୍ଟ ନେଇଥିଲେ, 2008 ସେ ସକ୍ସେସ୍ ପାଇଥିଲେ, ଦେଖନ୍ତୁ ଏଥିରୁ ଜଣାପଡ଼ୁଛି। ତାପରେ ଏବେ ଆଟେମ୍ପ୍ଟ ନେଇଥିଲେ, ଆପଣ ଏଥିରୁ ଜାଣିପାରିବେ ଯେ ସେ କେତେ ଦୃଢ଼ ମନା ଥିଲେ। ଆଉ ଏଇ ଯେଉଁ ଆଟେମ୍ପ୍ଟଟା ନେଇଥିଲେ ତାଙ୍କର କ୍ୟାମ୍ପ ଫୋର୍ରେ, ଯେ ସବୁ ଜିନିଷ ଆମେ ସବୁ ପେପରରୁ ନ୍ୟୁଜ୍ରୁ ସବୁ ଜାଣିବାକୁ ପାଉଛୁ, ସେ ଜାଗାରେ ଅନ୍ୟ କୌଣସି ମାଉଣ୍ଟେନ୍ ତ ନିଜ ମାନେ ଜୀବନକୁ ବଞ୍ଚେଇ ଆଗ ସେଠୁ ତଳକୁ ପଳେଇ ଆସନ୍ତା, କିନ୍ତୁ ସେ ଖାତିର ନ କରି ଆଗ ଚଢ଼ିବାକୁ ଗଲେ, ସକ୍ସେସ୍ ହେଲା ପରେ ଏସବୁ ଦୁଃଖ ଆସିଲା। ଆମେ ବହୁତ ଭାଙ୍ଗି ପଡ଼ୁଛୁ ସାର୍ ଆକ୍ଚୁଆଲି, କାରଣ ସିଏ ମୋ ସହିତ ଓତପ୍ରୋତ ଭାବେ ବହୁତ, ମୁଁ ତାଙ୍କ ସହିତ ଜଡ଼ିତ ଥିଲି, ସେ ମୋତେ ସବୁବେଳେ ଗୋଟାଏ କଥା କୁହନ୍ତି, ନୃସିଂହ ନିଜେ ଛିଡ଼ା ହୁଅ, ପିଲାମାନଙ୍କୁ ଛିଡ଼ା କର। ଫାର୍ଷ୍ଟ କଥା ତ ଗୋଟେ ଝିଅକୁ ଏତେ କଷ୍ଟ ସହିବା, ସେଇଟା ହେଉଛି ମାନେ ଝିଅମାନଙ୍କର ଗୋଟେ ଇଏ ଥାଏ ଯେ କଷ୍ଟ ସହିକି ଆଗକୁ ବଢ଼ିବା, ସେଇଟା ଛୋଟବେଳୁ ହିଁ ତାଙ୍କୁ ଶିଖାଯାଇଥାଏ। ଆଉ ଖାସ୍ କରି ଯଦି କଳ୍ପନା ମ୍ୟାମ୍ଙ୍କ କଥା କୁହାଯାଏ, ତ କଳ୍ପନା ଯାହା ହେଇଯାଇଛି ମ୍ୟାମ୍ଙ୍କ ସହିତ, ତାଙ୍କୁ ମାନେ ଭୁଲି ପାରିବା, ତାଙ୍କ ସ୍ଥାନ ପୂରଣ କରିବା, ସେଗୁଡ଼ା ସବୁ ବହୁତ ଦୁଃଖନୀୟ ଘଟଣା।